ହାଇ ଫ୍ରେଣ୍ଡସ୍, ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆ ପୁଅ ପରେଶକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଖାସ୍ କରି ଆଣିଛି ରାସନ କାର୍ଡ଼ ଉପରେ। ଯେଉଁ ରାସନ କାର୍ଡ଼କୁ ନେଇକି ଏବେ ଦ୍ୱନ୍ଦ୍ୱ ଚାଲିଛି ସମସ୍ତଙ୍କ ମନରେ, ସେଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ, ସେଇ ପ୍ରଶ୍ନକୁ ଦୂର କରିବା ପାଇଁ ଆଜିର ଭିଡ଼ିଓଟି ମୁଁ ଆଣିଛି। ତେଣୁକରି ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଶେଷ ଯାଏ ଦେଖନ୍ତୁ। ଶେଷ ଯାଏ ଦେଖିଲେ ହିଁ ଜାଣିପାରିବେ ଯେ ରାସନ ପ୍ରଶ୍ନ ଚାଲିଛି, ସେ ପ୍ରଶ୍ନଟାକୁ ମୁଁ ଆଜି ଆପଣମାନଙ୍କୁ ଦୂର କରିବି ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ପୁରା ସ୍କିପ୍ ନ କରନ୍ତୁ, ପୁରା ଶେଷ ଯାଏ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ବୁଝିପାରିବେ ଯେ ଯେଉଁ ରାସନ କାର୍ଡ଼ ପାଇଁ ଯେଉଁ ଇ କେୱାଇସି ସରକାର ଲାଗୁ କରିଛନ୍ତି, କ'ଣ ପାଇଁ ଲାଗୁ କରିଛନ୍ତି, ତା'ର ଫାଇଦା କ'ଣ, ସେଥିରେ ନାଁ ଯେଉଁମାନଙ୍କର ଅଛି ସେମାନେ ଫିଙ୍ଗର ପ୍ରିଣ୍ଟ ଦେଲେ ବା ଇ କେୱାଇସି ନଦେଲେ ତାଙ୍କ ରାସନ କାର୍ଡ଼ କଟିଯିବ କି, ତାଙ୍କ ନାଁ କଟିଯିବ କି, ଚାଉଳ ମିଳିବ କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ତେଣୁକରି ଭିଡ଼ିଓକୁ ପୁରା ସ୍କିପ୍ କରନ୍ତୁ ନାହିଁ, ପୁରା ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ରାସନ କାର୍ଡ଼ ବିଷୟରେ କହିବାକୁ ଯାଉଛି। କେୱାଇସି କରିବେ, ଇ କେୱାଇସି କେଉଁମାନେ କରିବେ ରାସନ କାର୍ଡ଼ର? ଆପଣଙ୍କ ରାସନ କାର୍ଡ଼ରେ, ରାସନ କାର୍ଡ଼ର ଯେଉଁ ମୁଖ୍ୟ ସିଏ ଏକା କରିଦେଲେ ଇ କେୱାଇସି ହେବ ନାହିଁ। ଆପଣଙ୍କ ରାସନ କାର୍ଡ଼ରେ ଯେଉଁମାନେ ବି ଅଛନ୍ତି, ଯେତେ ଜଣ ସଦସ୍ୟ ଅଛନ୍ତି, ସମସ୍ତେ ଯାଇକି ଆପଣଙ୍କ ନିକଟସ୍ଥ ଡିଲର ପାଖରେ ଆଧାର କାର୍ଡ଼ ନେବେ। ରାସନ କାର୍ଡ଼ ନେଇକି ଏକାବେଳକେ ଯାଇକି ଫ୍ୟାମିଲିର ସମସ୍ତେ ଏକାବେଳକେ ଯାଇକି ଇ କେୱାଇସି କରିବେ। ଯେ ଆଜି ଜଣେ କରିଦେଲା, କାଲି ଜଣେ କରିଦେଲା, ପରଦିନ ଜଣେ କରିଦେବ, ଏମିତିଆ କେବେ କରିବେ ନାହିଁ। କାରଣ କରିଲେ ଆପଣଙ୍କୁ ଅସୁବିଧା ହେବ। ତେଣୁକରି ଆପଣମାନଙ୍କର ଫ୍ୟାମିଲିର ଯେତେବେଳେ ସମସ୍ତେ ଆସିଯିବେ ଘରକୁ, ଆପଣମାନେ ଏକାବେଳକେ ଯାଇକି ଇ କେୱାଇସି ଆପଣଙ୍କ ନିକଟସ୍ଥ ଯେଉଁ ରାସନ ଯେଉଁଠୁ ଆଣୁଥିବେ, ସେଇଠି ଯାଇକି ଇ କେୱାଇସି କରିବେ। ଗୋଟେ ଗୋଟେ ଭୟ ରହୁଛି, ଇ କେୱାଇସି ଯଦି ଆମେ ନ କରିବୁ, ରାସନ କାର୍ଡ଼ ଆମର କଟିଯିବ କି ନାହିଁ? କେବେ ବି କଟିବନି। ମନେ ରଖନ୍ତୁ, ଇ କେୱାଇସିର ଡେଟ୍ ଆଜି ପର୍ଯ୍ୟନ୍ତ କେବେ ବି ଡିକ୍ଲାର କରିନାହାନ୍ତି ସରକାର ଯେ ଏତିକିରୁ ଏତିକିରେ କର, ନହେଲେ ଆପଣଙ୍କ ରାସନ କାର୍ଡ଼ କଟିଯିବ। କେବେ ବି ନାହିଁ। ସରକାର ଡିକ୍ଲାର କରିସାରିଲେଣି, ଯେବେ ବି ଚାହିଁବେ ଆପଣ ଯାଇକି ଇ କେୱାଇସି ଆପଣଙ୍କ ଫ୍ୟାମିଲିର ଯେତେ ଜଣ ବି ରାସନ କାର୍ଡ଼ରେ ଅଛନ୍ତି ମେମ୍ବର, ସମସ୍ତଙ୍କୁ ନେଇକି ଯାଇକି ଏକାବେଳକେ ଇ କେୱାଇସି କରିପାରିବେ। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସନ କାର୍ଡ଼ର, ଯେତେ ରାସନ କାର୍ଡ଼ ଓଡ଼ିଶାରେ ଅଛି, ସବୁ ରାସନ କାର୍ଡ଼ରେ ଇ କେୱାଇସି କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଇ କେୱାଇସି ବନ୍ଦ ହେବ ନାହିଁ, ଚାଲିବ। ଆପଣଙ୍କ ରାସନ କାର୍ଡ଼ କଟିବ ନାହିଁ। ଆପଣଙ୍କୁ ଯେମିତି ଏବେ ବି ଚାଉଳ ମିଳୁଛି, ଆଗକୁ ବି ସେମିତି ମିଳିବ। କିନ୍ତୁ ଆପଣ ଇ କେୱାଇସି କରିବା ବାଧ୍ୟତାମୂଳକ ଅଛି। ଆପଣ ଯେବେ ବି ଯାଇକି କରିପାରନ୍ତୁ। କାରଣ ଇ କେୱାଇସି କ'ଣ ପାଇଁ ସରକାର ଟିକେ ମାନେ ଲୋକମାନେ ବୁଝୁଛନ୍ତି, ଗୋଟେ ଧନ୍ଦା ଚଲେଇଲେ, ଆମେ ବାହାରେ ଅଛୁ, 5 କିଲୋ ଚାଉଳ ପାଇଁ ଆମେ ଯିବୁ କି? ଆପଣ ମନେ ରଖନ୍ତୁ, ସରକାର ଯେଉଁ ଇ କେୱାଇସି କରିବାର ନିୟମ ହେଉଛି, ଯେତେବେଳେ 24 ବର୍ଷ ସରକାର ଆଗରୁ ଥିଲା, ଶାସନ କରୁଥିଲା, ସେ ସମୟରେ ଯେଉଁ ରାସନ କାର୍ଡ଼ ଥିଲା, ସେ ବହୁତ ରାସନ କାର୍ଡ଼ର ଦୁର୍ନୀତି ଅଛି। ଲୋକ ନାହାନ୍ତି, ତାଙ୍କ ନାଁରେ ରାସନ କାର୍ଡ଼ ଅଛି। ଆଉ ଗୋଟେ ମନେ ରଖନ୍ତୁ, ତୁମ ଘରୁ ଜଣେ ପ୍ରତି ରାସନ କାର୍ଡ଼ରୁ କିଛି ନା କିଛି ପ୍ରୋବ୍ଲେମ୍ ବାହାରିବ। କାହା ଘରୁ କିଏ ମରିଯାଇଥିବ, କାହା ଘରୁ କିଏ ବାହା ହେଇକି ପଳେଇଥିବ, ସେ ରାସନ କାର୍ଡ଼ର ସବୁ ପ୍ରୋବ୍ଲେମ୍ ଥିବ। ତେଣୁକରି ସେଇ ସବୁ ପ୍ରୋବ୍ଲେମ୍କୁ ଦୂର କରିବା ପାଇଁ ବା ରାସନ କାର୍ଡ଼ ଯେଉଁ ଦୁର୍ନୀତି ଚାଲିଛି ତାକୁ ଦୂର କରିବା ପାଇଁ ବର୍ତ୍ତମାନ ପାଇଁ ସରକାର ଇ କେୱାଇସି କରିଛି। ଆପଣମାନେ ଇ କେୱାଇସି କଲେ ଆପଣଙ୍କ କାର୍ଡ଼ର ଯେତେ ଜଣ ମେମ୍ବର ଥିବେ, ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣଙ୍କର ଯାଇକି ଡିଲର ପାଖରେ ଇ କେୱାଇସି କରିବେ, ଆପଣଙ୍କ ଯେଉଁ ନୂଆ କାର୍ଡ଼ ଆସିବ, ସେତିକି ଜଣ ସଦସ୍ୟ ସେଥିରେ ଆଡ଼୍ ହେଇଛନ୍ତି ବୋଲି ଆପଣଙ୍କୁ କାର୍ଡ଼ଟି ଆସିଯିବ ଏବଂ ଆପଣ ସେତିକିର ରାସନ ପାଇପାରିବେ। ଆଉ ବାକି ଯେଉଁମାନେ ଇ କେୱାଇସି ନ କରିବେ, ଗୋଟେ ବି ସଦସ୍ୟ, ଗୋଟେ କାର୍ଡ଼ ଯଦି ଗୋଟେ ବି ସଦସ୍ୟ ଇ କେୱାଇସି ନ କଲା, ତାହେଲେ ସେ ରାସନ କାର୍ଡ଼ଟି କଟିଯିବ। କିନ୍ତୁ ଆପଣମାନଙ୍କ ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ଯେଉଁମାନେ ବି ବାହାରେ ଅଛନ୍ତି, ମୋର ବି ବହୁ ଭାଇ ମୋତେ ପଚାରିଥିଲେ ବି, ଇଏ କରିଥିଲେ, କମେଣ୍ଟ କରିଥିଲେ। କିନ୍ତୁ ଆପଣମାନେ ଯେଉଁମାନେ ବି ବାହାରେ ଅଛନ୍ତି, ସେମାନେ ଧୈର୍ଯ୍ୟ ଧରନ୍ତୁ ନାହିଁ। ଆପଣମାନଙ୍କର ଯେବେ ବି ଟାଇମ୍ ହେଉଛି, ଯେବେ ସୁବିଧା ହେଉଛି, ଆସିକି ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ ଯାଇକି ଇ କେୱାଇସି କରିନିଅନ୍ତୁ। କିନ୍ତୁ ଇ କେୱାଇସିଟି କରିଦିଅନ୍ତୁ, କାରଣ ଇ କେୱାଇସିଟି କଲେ ଯେଉଁ ରାସନ କାର୍ଡ଼ରେ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଘୋଟାଲା ଚାଲିଛି, ତାକୁ ଆମେ ରୋକିପାରିବା। ଆମେ ସମସ୍ତେ ଠିକ୍ ଭାବରେ ରାସନ ପାଇପାରିବା। ତେଣୁକରି ରାସନ କାର୍ଡ଼ ଉପରେ ଯେଉଁ ସରକାର ନିୟମଟି ବାହାର କରିଛନ୍ତି, ବହୁତ ଭଲ ନିୟମଟି ବାହାର କରିଛନ୍ତି। କିନ୍ତୁ ଆମେମାନେ ତାକୁ ଅଲଗା ପ୍ରକାରରେ ଭାବୁଛେ। ତେଣୁ ଆପଣ ଅଲଗା ପ୍ରକାର ନ ଭାବିକି ଆପଣମାନେ ଯେବେ ବି ଆପଣମାନଙ୍କୁ ସମୟ ହେଉଛି, ଯାଇକି ଇ କେୱାଇସି କରିନିଅନ୍ତୁ। ବୋଧହୁଏ ଭାବୁଛି ମୁଁ ଆପଣମାନଙ୍କୁ ଏଇ ଯେଉଁ ରାସନ କାର୍ଡ଼ ଇ କେୱାଇସି ବିଷୟରେ ସମସ୍ତ ତଥ୍ୟ ଦେଇସାରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଯାଇକି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଯାହା ବି ଆଣିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।